ମୋ କବିତାର ଶୀର୍ଷକ ଭୋର ପୂର୍ବର କଥା। ଅନ୍ଧାରକୁ ଦୂରେଇ ଦେବା ଲାଗି ମୁଦି ଦେଲି ଆଖି। ବୋଧ ହେଲା ଏଇଠି ଶିଥିଳ ହେବ ଅକ୍ଷରର ଶୃଙ୍ଗାର। ନୀଳ ଆମନ୍ତ୍ରଣର ପ୍ରବାହରେ ନୀରବତାରେ ନୀରବତାରେ ଛୁଇଁବ ସମୁଦ୍ର ଛାତିର ଗଭୀରତା। ଅନ୍ଧାରର ଅବୟବରୁ ମୁକୁଳିବାର ମୋହରେ ତୁମ ଗୁମରପଣରେ ମିଶିଗଲା ପରେ ସେଠୁ ଆଉ ମୁକୁଳିବା କ'ଣ କମ୍ ସହଜ କଥା? ଗାଢ଼ ଶୂନ୍ୟତା ହିଁ ମୂକ ସାକ୍ଷୀ ସାଜି ସୃଷ୍ଟି କରୁଥିବ ଏକ ନୂଆ କାବ୍ୟ ଯାତ୍ରା। ଅସହଜ ହେଉଥିବ ଏ ଦେହ, ଉଦରସ୍ଥ ହେଉଥିବ ଭୋକ, ଭୟ, ପାପ, ପୃଥିବୀର ମୋହ। ଦୃଶ୍ୟରୁ ଅଦୃଶ୍ୟ, ପାପରୁ ମୋକ୍ଷ, ମାଟିରୁ ମହାକାଳ, ଶୂନ୍ୟରୁ ମହାଶୂନ୍ୟ। କେଉଁଠି ବି ଆଉ ନଥିବ ସେ ପାଦଚିହ୍ନ, ସେ ଛାଇ ଯିଏ ଏ ଦେହର ନିବୁଜପଣରେ ନିଃସର୍ତ୍ତରେ ଘର କରି ଭୋଗୁଥିଲା ଏକ ଉଦାର ଯନ୍ତ୍ରଣା। କେଉଁଠି ବି ନଥିବ। କାହିଁ କେଉଁଠି ଦିଶୁନାହିଁ? କାହିଁ ଆଉ କେଉଁଠି ତ ଦିଶୁନାହିଁ? ଗର୍ଭବତୀ ହେଉଥିବା ଇଚ୍ଛାମାନ, ବାକି ରହିଥିବା ସକାଳ, ଅସ୍ପଷ୍ଟ ସମ୍ମୋହନ, କାହିଁ କେଉଁଠି ତ ଆଉ ଦିଶୁନାହିଁ? କେବଳ ଅକ୍ଷୁର୍ଣ୍ଣ ଅନ୍ଧାରଟିଏ ପ୍ରିୟତମର ମଧୁର ହସ ପରି ବିଞ୍ଚି ଦିଏ ଆଞ୍ଜୁଳାଏ ରୁଧିର। କେବଳ ଅକ୍ଷୁର୍ଣ୍ଣ ଅନ୍ଧାରଟିଏ ପ୍ରିୟତମର ମଧୁର ହସ ପରି ବିଞ୍ଚି ଦିଏ ଆଞ୍ଜୁଳାଏ ରୁଧିର। ତୁମେମୟ ଦିଶେ ମୋର ସର୍ବାଙ୍ଗ, ତୁମେମୟ ଦିଶେ ମୋର ସର୍ବାଙ୍ଗ। କିଏ ସେ? ତାର ଆଲିଙ୍ଗନରେ ଉଜ୍ଜ୍ୱଳ କରୁଛି ନୂଆ ଏକ କାବ୍ୟ ଯାତ୍ରା। କିଏ ସେ? ଧନ୍ୟବାଦ, ନମସ୍କାର।